ନାମ ଲକ୍ଷ୍ମୀ କଞ୍ଜକା, ଗ୍ରାମ ସିକପାଇ। ଆମକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲ। ଆମ ଗାଁ, ଆମ ଗାଁରେ, ମଝି ଗାଁରେ ଧରଣୀ ଅଛି ଆଉ ଆମକୁ ଅସୁବିଧା ହେଉଛି, ଆମ ଦେବତା ଉଡ଼ି ଯାଉଛି, ଅନେକ କଥା କହିକି ଆମକୁ ଗାଁରୁ ତଡ଼ି ଦିଆଯାଇଛି ଆଉ ମାରପିଟା ବି କଲେ ବାପାମାନଙ୍କୁ। ତେଣୁ ଆମକୁ ବହୁତ ଅସମ୍ମାନ ଭାବରେ ମଧ୍ୟ ବ୍ୟବହାର କଲେ, କଥା କହିଲେ, ଅନେକ ପ୍ରକାର କଥା କହିକି ଆମକୁ ଦୁଇଥର ଆମ ଘରର ଚପର କାଢ଼ି ଦେବାରୁ ଆମେ ଆଉ ମାନେ ଗାଁରୁ ସମ୍ପୂର୍ଣ୍ଣ ତୁମେ ରୁହ ନାହିଁ ବୋଲି କହିବାରୁ ଆମେ ଆଉ ଚାଲି ଆସିଲୁ। ମାନେ ପ୍ରଭୁଙ୍କ ବିଶ୍ୱାସ ଯୋଗୁଁ ଆମେ ଚାଲି ଆସିଲୁ। ଆଉ ପ୍ରଭୁ, ଆମେ ଯେଉଁଟା ଗାଁରେ ରହିବୁ ବୋଲି ଆମେ ଡିସିସନ୍ ନେଇଥିଲୁ ଯେ ଗାଁରେ ରହିଲେ ତୁମେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବାକୁ ପଡ଼ିବ ଆଉ ଆମେ ଯେଉଁ ଭୋଗ ଖାଇବୁ ସେଇଟା ତୁମେ ଖାଇବାକୁ ପଡ଼ିବ ବୋଲେ, ଖ୍ରୀଷ୍ଟିଆନ ମାନଙ୍କର ତ ନିୟମ ନାହିଁ ସେଇଟା ଖାଇବା ପାଇଁ। ତେଣୁ ଆମେ ମନା କଲୁ। ସେଇଟା ମନା କରିବାରୁ ତୁମେ ଗାଁକୁ ଚାଲି, ଗାଁରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଅ ବୋଲି କହିବାରୁ ଆମେ ଟିକେ ତାଙ୍କଠୁ 1 କିଲୋମିଟର ହେବ ପଳେଇ ଆସିଛୁ। ଏ ବର୍ଷାରେ, ଏ ଅନ୍ଧାରରେ କେମିତି ରହୁଛ ଏଇଠି ତମେ? ଏଠି ଆମେ ପ୍ରଭୁଙ୍କ ଦୟାରେ ଟିକେ ଭଲରେ ଅଛୁ ଆଉ ଯିହୋବା ଯିରେ ପରମେଶ୍ୱର ଆମକୁ ବହୁତ ଭଲ ଭାବରେ ଆଉ ଯୋଗେଇଛନ୍ତି। ଏଠି ଆମକୁ ଲାଇଟ୍ ଅଭାବ ହେଉଛି ଆଉ କୋଉଠି କୋଉଠି ପାଣି ବର୍ଷା ଝଣା ସମୟରେ ଝଣା ପାଣି ପିଉଛ? ହଁ, ବିଲରେ ପାଣି ବାହାରୁଛି, ସେଇଟାକୁ ଛୋଟ କୁଆ କୂଅ କରାହେଇଛି, ସେଥିରୁ ଆମେ ଖାଉଛୁ। ଆଉ ବର୍ଷା ପଡୁଥିଲେ ସେ ହିଡ଼ଟା ପଶି ଯାଉଛି। ତ ଆମର ଯୋଉ ଏ ଭିଡ଼ିଓ ଦ୍ୱାରା ଆମ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ମାନେ ଦେଖୁଛନ୍ତି, ତାହାଙ୍କୁ ତମେ କ'ଣ କହିବା ପାଇଁ ଚାହୁଁଛ? ବିଶେଷ କରି ଫାଦର୍ସ ଓ ବିଶପ ଆଉ ପାଷ୍ଟର ମାନେ ଆଉ ସିଷ୍ଟର୍ସ ବ୍ରଦର୍ସ ମାନେ, ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଯେମିତି ବିଶ୍ୱାସ ଦ୍ୱାରା ଉପରକୁ ଉଠିବୁ, ଆମ ବିଶ୍ୱାସ ଦେଖିକି ଲୋକମାନେ ପରିବର୍ତ୍ତନ ହେବେ, ଏହା ଆମେ ଚାହୁଁଛୁ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ସିକାପାଇ ଗାଁରେ ଥିବା 10ଟି ଖ୍ରୀଷ୍ଟିଆନ ପରିବାରକୁ ଧର୍ମ ପରିବର୍ତ୍ତନ କରି ହିନ୍ଦୁ ହେବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ସେହି ପରିବାର ଗୁଡ଼ିକ ହିନ୍ଦୁ ହେବାକୁ ଅସ୍ୱୀକାର କରିବାରୁ ସେମାନଙ୍କୁ ଗାଁ ଲୋକେ ନିର୍ଦ୍ଧୁମ ବାଢ଼େଇ ଘର ସବୁ ଭାଙ୍ଗି ଦେଇ ଗାଁରୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ଲୋକେ ବହିଷ୍କାର କରିଦେଇଛନ୍ତି। 10ଟି ଖ୍ରୀଷ୍ଟିଆନ ପରିବାର ଗାଁ ଛାଡ଼ି ପାଖ ଜଙ୍ଗଲରେ କାଠ କୋଠି ତିଆରି କରି ବସବାସ କରିବା ଆରମ୍ଭ କରିଛନ୍ତି।